ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ, ଯେଉଁଥିରେ ମୁଁ ଆଜି ଆପଣମାନଙ୍କୁ ମେଥି ଶାଗର ପରଟା କରିକି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଏଠି ମୁଁ ମେଥି ଶାଗ ନେଇଯାଇଛି। ତାପରେ ଦେଖନ୍ତୁ, ଆମେ ମେଥି ଶାଗକୁ ଗୋଟେ ଗୋଟେ କରି ଏମିତି ଭଲ ଭାବରେ ବାଛି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମେଥି ଶାଗ ଗୁଡ଼ିକୁ ମୁଁ ଭଲ ଭାବରେ ବାଛିକି ଧୋଇକି ନେଇ ଆସିଛି। ତାପରେ ଦେଖନ୍ତୁ, ମେଥି ଶାଗକୁ ଆମେ ଛୋଟ ଛୋଟ କରିକି ଭଲ ଭାବରେ କାଟି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ମେଥି ଶାଗ ଗୁଡ଼ିକୁ ମୁଁ ଛୋଟ କରିକି ଭଲ ଭାବରେ କାଟିକି ନେଇ ଆସିଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ସେଥିରେ ମୁଁ 2 କପ୍ସ ଅଟା ନେଇଯାଇଛି। ବାଉଲ୍ରେ ଆମେ ଅଟା ଗୁଡ଼ିକ ନେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ତା ଉପରେ ଛୋଟ ଛୋଟ କରି କାଟିକି ରଖିଥିବା ମେଥି ଶାଗ ଗୁଡ଼ିକୁ ମୁଁ ସବୁ ପକାଇ ଦେଇଛି। ମେଥି ଶାଗର ପରଟାକୁ ଅଧିକ ଟେଷ୍ଟି କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦୁଇଟା ପିଆଜ, ଦୁଇଟା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଯାଇଛି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପିଆଜ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଲଙ୍କାକୁ ଆଉ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ସେସବୁକୁ ମୁଁ ଅଟାର ବାଉଲରେ ଆମେ ପକାଇ ଦେବା। କଟା ପିଆଜ, ଧନିଆ ଆଉ ଲଙ୍କାକୁ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ପକାଇ ଦେଉଛି, ଯେଉଁଥିରେ କି ପରଟାଟି ଆମର ଖାଇବା ଟାଇମ୍ରେ ଅଲଣିଆ ଲାଗିବନି। ଆପଣମାନେ ଯଦି ଚାହିଁବେ, ଅଟାରେ ବି ହଳଦୀ, ଲଙ୍କାଗୁଣ୍ଡ ଆଉ ଜୁଆଣି ପକାଇ ପାରିବେ, ଯେଉଁଥିରେ ପରଟାର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବି। ଏଠି ଆପଣମାନେ ଦେଖିପାରୁଥିବେ, ଅଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆସ୍ତେ ଆସ୍ତେ ପାଣି ଢାଳିକି ମୁଁ ତାକୁ ଭଲ ଭାବରେ ଚକାଡ଼ି ନେବି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଦେଇଛି, ଯେଉଁଥିରେ କି ପରଟାଟି ଆମର ବହୁତ ସଫ୍ଟ ହୋଇଥାଏ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକାଡ଼ି ଦେବି ଆଉ ଅଧଘଣ୍ଟା ପାଇଁ ତାକୁ ମୁଁ ଘୋରେଇକି ଏମିତି ରଖିଦେବି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଧଘଣ୍ଟା ହେଇଯାଇଛି। ତ ଅଟାକୁ ମୁଁ ଆଉଥରେ ପୁଣି ଭଲ କରିକି ଚକାଟି ଦେବି। ଅଟାକୁ ଦେଖନ୍ତୁ, ମୁଁ ଭଲ କରି ଚକାଟି ଦେଇଛି। ତାପରେ ଛୋଟ ଛୋଟ ଅଟାର ଗୁଳା ମୁଁ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଅଟାର ଗୁଳାରେ କିଛି ଅଟା ଲଗେଇକି ଆମେ ବେଲଣ ସାହାଯ୍ୟରେ ରାଉଣ୍ଡ ରାଉଣ୍ଡ କରିକି ଅଟାକୁ ଆମେ ଭଲ ଭାବରେ ବେଲି ନେବା। ଆପଣମାନେ ଚାହିଁଲେ ପରଟାର ସେପ୍ ବି ଦେଇପାରିବେ। ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ପରଟାଟି ଆମର ଭଲ କରି ଗୋଲ କରିକି ବେଲା ହେଇଯାଇଛି। ତାପରେ ଆମେ ତାକୁ ତାୱାରେ ଆମର ପକାଇ ନେବା। ତାପରେ ଦେଖନ୍ତୁ, ପରଟାକୁ ଆମେ ଏପଟ ସେପଟ କରିଦେବା। ଦୁଇ ପଟ ସାଇଡ଼୍ ଟିକେ ସେକି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତେଲ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଘିଅ ବି ପକାଇ ପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ପଟ ସାଇଡ଼୍ ସେମିତି ତେଲ ଆଡ଼୍ କରିଦେଇଛି। ଆକୁ ଆମେ ଭଲ ଭାବରେ ସେକି ନେବା। ପରଟାଟିକୁ ଆମେ ଦୁଇରୁ ତିନି ଥର ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭଲ ଭାବରେ ସେକି ନେବା, ଯେମିତିକି ପରଟାଟି ଆମର କଞ୍ଚାଳିଆ ନ ରହେ। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ, ପରଟାଟି କେତେ ଭଲ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଗରମା ଗରମ ପରଟା ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଗରମା ଗରମ ମେଥି ଶାଗର ପରଟାକୁ ରଖି ସାରିବା ପରେ ପରଟାରେ ଆମେ ଲଗେଇକି ଖାଇବା ପାଇଁ ମୁଁ ଏଠି ଦହି ରଖିଦେଇଛି। ଆଣ୍ଡ ଦହି ପରେ ମୁଁ ଏଠି ଅଁଳାର ଆଚାର ରଖିଦେଇଛି। ଆପଣମାନେ ଚାହିଁଲେ କିଛି ସବଜି ବି ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ବି ଗରମା ଗରମ ମେଥି ଶାଗର ପରଟାକୁ ଏମିତି ଖାଲି କରିକି ଖାଇପାରିବେ। ବଟ୍ ମୋତେ ଗରମା ଗରମ ମେଥି ଶାଗର ପରଟା ସହିତ ଦହି ଆଉ ଆଚାର ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନଙ୍କୁ କ'ଣ ପରଟା ସହିତ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଘରେ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି ଏତିକି। ବାଏ।